Hello everyone, welcome back to my mini vlog. ତ ଆପଣମାନେ ମୋ ଗେଟଅପ୍ ଦେଖିକି ଜାଣିପାରୁଥିବେ, ଆଜି ହେଉଛି ମୋ ବାହାଘର। ନାଇଁ ନାଇଁ, ବାହାଘର ନୁହଁ। ଯେହେତୁ ଆଜି ଦୁର୍ଗା ପୂଜା, ତ ସେଥିପାଇଁ ଦୁର୍ଗା ଗେଟଅପ୍ର ଗୋଟେ ସୁଟ୍ ନ କଲେ କ'ଣ ହେବ? ସେଥିପାଇଁ ଆମେ ତିନି ଭଉଣୀ ବାହାରି ପଡ଼ିଥିଲୁ ମୋର ଦୁର୍ଗା ଗେଟଅପ୍ରେ ସୁଟ୍ ପାଇଁ। ତ ବହୁତ ସାରା ଲୋକେସନ୍ ଦେଖିଲା ପରେ ଆମେ ଚୁଜ୍ କରିଥିଲୁ ନଦୀ କୂଳରେ ସୁଟ୍ କରିବୁ। ତ ନଦୀ କୂଳରେ ଆମେ ଦୂରରୁ ଦେଖିଥିଲୁ କି ବହୁତ ସାରା କାଶତଣ୍ଡି ଫୁଲ ଅଛି, କିନ୍ତୁ ପାଖକୁ ଯାଇକି ଦେଖିଲା ବେଳକୁ ନଦୀର ଏପଟ ସାଇଡ଼୍ର ଗୋଟେ ବି କାଶତଣ୍ଡି ଫୁଲ ନଥିଲା। ସବୁ ଫୁଲ ନଦୀର ଆର ସାଇଡ଼୍ରେ ହିଁ ଥିଲା। ଆମମାନଙ୍କୁ ତ ପହଁରା ଆସେନି, ନହେଲେ ଆମେ ପହଁରି ପହଁରି ପଳେଇ ଯାଇଥାନ୍ତୁ। ତାପରେ ବହୁତ ସାରା ଖୋଜିଲା ପରେ ଗୋଟେ କାଶତଣ୍ଡିର ଫୁଲ ମିଳିଥିଲା, ଯୋଉଠିକି ମୁଁ ଯାଇକି ତାକୁ ତୋଳିକି ଆଣିଥିଲି ଫଟୋ ସୁଟ୍ ପାଇଁ। ତାପରେ ଦିଦି ଆସିକି ମୋର ଫଟୋ ସୁଟ୍ କରିବାରେ ଲାଗି ପଡ଼ିଥିଲା। ଫଟୋ ସୁଟ୍ କରୁଥିଲି ମୁଁ, ବଟ୍ ପରିଶ୍ରମ କରୁଥିଲେ ମୋର ଦୁଇ ଭଉଣୀ। ତାପରେ ସୁଟ୍ ସରିଲା ପରେ ଦିଦି ଆସିକି ସ୍କୁଟି ବାହାର କରିକି ଠିଆ ହେଇଯାଇଥିଲା ଆଉ ବହୁତ ସନ୍ଧ୍ୟା ବି ହେଇଯାଇଥିଲା। ସେଥିପାଇଁ ଆମେ ତିନି ଜଣ ପୁଣି ଥରେ ଘରକୁ ରିଟର୍ନ କରିବା ପାଇଁ ବାହାରି ପଡ଼ିଥିଲୁ। ମୋର ଏ ଗେଟଅପ୍ ଦେଖିକି ଆମ ଗାଁ ଲୋକ ନ ଭାବନ୍ତୁ କି କୋଉ ବେଦିରୁ ଗୋଟେ ଝିଅ ଖସିକି ପଳେଇ ଆସିଛି, ତ ସେଥିପାଇଁ ମୁଁ ଟିକେ ସ୍କାର୍ଫକୁ ବାନ୍ଧି ଦେଇଥିଲି ମୁହଁରେ କି ଯେମିତି କାହାକୁ ନ ଦେଖାଯାଉ। ମୋର ଦୁର୍ଗା ପୂଜା ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। Bye bye.